ଚାଲିଛି ପାର୍ବଣ ଋତୁ। ଜଗତଜନନୀ ମା' ଦୁର୍ଗାଙ୍କ ମେଲାଣି ପରେ ଧରାପୃଷ୍ଠକୁ ଧରାବତରଣ କରିଛନ୍ତି ଧନଦାତ୍ରୀ ମା' ଲକ୍ଷ୍ମୀ। ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଗଣପର୍ବ ହେଉଛି ଗଜଲକ୍ଷ୍ମୀ ପୂଜା। ପଦ୍ମହସ୍ତା କମଳାଙ୍କୁ ସ୍ୱାଗତ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ସୁଖ ସମୃଦ୍ଧି ସୌଭାଗ୍ୟ ସୁଖ୍ୟାତି ଓ ଐଶ୍ୱର୍ଯ୍ୟର ଭଣ୍ଡାର ନେଇ ବିରାଜିଛନ୍ତି ମା' ଲକ୍ଷ୍ମୀ। ଘଣ୍ଟ ଘଣ୍ଟା ଶଙ୍ଖନାଦରେ କମ୍ପୁଛି ଗଗନ ପବନ। ଚଳିତ ବର୍ଷ କରୋନା କଟକଣା ମୁକ୍ତ ପୂଜା ପାଇଁ ଅନୁମତି ମିଳିବା ପରେ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଭରି ରହିଛି। କେଉଁଠି 10 ଦିନ ତ କେଉଁଠି 7 ଦିନ ଧରି ପୂଜା ପାଉଛନ୍ତି ମା' ଲକ୍ଷ୍ମୀ। ରାଜଧାନୀ ଭୁବନେଶ୍ୱରଠୁ ନେଇ ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳରେ ଧୁମ୍ଧାମ୍ରେ ଚାଲିଛି ପୂଜା। ସାଧାରଣତଃ ଓଡ଼ିଆ ପରମ୍ପରାରେ ମା' ଲକ୍ଷ୍ମୀଙ୍କୁ ପୂଜା କଲେ ଧନପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା' ଲକ୍ଷ୍ମୀଙ୍କୁ ଧନ ସମ୍ପଦ ସୌଭାଗ୍ୟ ସୁଖ୍ୟାତି ସୁଖ ସମୃଦ୍ଧି ଓ ପ୍ରେମର ଦେବୀ ମଧ୍ୟ କୁହାଯାଏ। ଲକ୍ଷ୍ମୀଙ୍କର ନାମ ଲକ୍ଷ ଶବ୍ଦରୁ ଆସିଛି। ରାମାୟଣ ମତେ ସମୁଦ୍ର ମନ୍ଥନ ସମୟରେ ଅମୃତ ପାତ୍ର ଧରି ସେ ପୃଥିବୀ ପୃଷ୍ଠକୁ ଆସିଥିଲେ, ଏଥିପାଇଁ ତାଙ୍କୁ ସମୁଦ୍ର କନ୍ୟା ମଧ୍ୟ କୁହାଯାଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ପୂଜା ବେଶ ଧୁମ୍ଧାମ୍ରେ ପାଳନ କରାଯାଏ। ବିଶେଷ କରି ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ଲକ୍ଷ୍ମୀ ପୂଜା ଆସିଲେ ଢେଙ୍କାନାଳ ସହରକୁ ଲୋକଙ୍କ ସୁଅ ଛୁଟେ। ଚିକ୍ମିକ୍ ଆଲୁଅରେ ସହର ଝଲସୁ ଉଠୁଥିବା ବେଳେ ପୂଜା ମଣ୍ଡପ ଗୁଡ଼ିକରେ ଲୋକଙ୍କ ଭିଡ଼ ଜମୁଛି। ମହାଲକ୍ଷ୍ମୀଙ୍କ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି ଢେଙ୍କାନାଳ। ଏହା ପଛରେ ଐତିହାସିକ କାରଣ ରହିଛି। ଢେଙ୍କାନାଳ ରାଜବଂଶ କୃଷ୍ଣ ବାସୁଦେବଙ୍କର ଉପାସକ ଭାବେ ବୈଷ୍ଣବ ମଠ ପ୍ରତିଷ୍ଠା କରିଥିଲେ। କୁଞ୍ଜକାନ୍ତର କୃଷ୍ଣ ମନ୍ଦିର, ଏହି ରାଜବଂଶ ଆରାଧ୍ୟ ଦେବତା ବଳରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ବୃନ୍ଦାବନ ମନ୍ଦିର, ବୃନ୍ଦାବନ ଚନ୍ଦ୍ର ମନ୍ଦିର, କପିଳାସର ନାରାୟଣ ମନ୍ଦିର, ନୃସିଂହ ଓ ଲକ୍ଷ୍ମୀ ମୂର୍ତ୍ତି ପ୍ରତିଷ୍ଠା, ଚୈତନ୍ୟଙ୍କ ପାଦଚିହ୍ନ ପ୍ରତିଷ୍ଠା ଇତ୍ୟାଦି ବହୁବିଧି ପଦକ୍ଷେପ ଯୋଗୁଁ ବିଷ୍ଣୁ ପୂଜାର ପରମ୍ପରା ପ୍ରଜାଙ୍କ ଦ୍ୱାରା ଆଦୃତ ହୋଇପାରିଥିବାରୁ ବିଷ୍ଣୁଙ୍କର ପତ୍ନୀ ଭାବରେ ଲକ୍ଷ୍ମୀ ପୂଜାର ପରମ୍ପରା ଏଠାରେ ଗଢ଼ି ଉଠିଥିଲା। ପ୍ରଥମ ଥର ପାଇଁ ଢେଙ୍କାନାଳରେ 1923 ମସିହାରେ କୁଞ୍ଜସାହୁ ଛକ, ଯାହାକୁ ବର୍ତ୍ତମାନ ଗଣେଶ ବଜାର ବୋଲି କୁହାଯାଉଛି, ସେଠାରେ ପୂଜା ଆରମ୍ଭ ହୋଇଥିଲା। ଗତକାଲି ସନ୍ଧ୍ୟାରୁ ପୂଜା ଆରମ୍ଭ ହୋଇସାରିଛି। ପ୍ରଥମେ ମାଆଙ୍କ ମୁଖ ଖୋଲାଯାଇ ଚକ୍ଷୁଦାନ କରାଯିବା ପରେ ସକାଳୁ କଳସ ଯାତ୍ରା କରାଯାଇ କଳସକୁ ମଣ୍ଡପରେ ସ୍ଥାପନ କରାଯାଇଛି। ଏହାପରେ ମାଆଙ୍କ ଆବାହନ କରାଯାଇ ମୁଖ ଖୋଲାଯାଇ ଚକ୍ଷୁଦାନ କରାଯିବା ପରେ ଆଳତୀ ଓ ପୁଷ୍ପାଞ୍ଜଳି ଦିଆଯାଇଥିଲା। ଏହାପରେ ମା ଅନ୍ନପୂର୍ଣ୍ଣାଙ୍କ ପାଖରେ ବ୍ୟଞ୍ଜନ ଭୋଗ ଲାଗି କରାଗଲା।
ଆସିଥିଲେ।